ଓଡ଼ିଶାରେ ଘଟିଛି ଦୁଇଟି ବଡ଼ ଘଟଣା। ବନ୍ୟାର କରାଳ ରୂପ ଦେଖିସାରିବା ପରେ ଏବେ ନଈ ଦେଖାଉଛି ତାର କରାଳ ରୂପ। ଚିତ୍ରକଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ସିଲିଗୁମାରେ ଦେଶୀ ଡଙ୍ଗାବୁଡ଼ି ଗ୍ରାମର ପର୍ଶୁରାମ ଗଲେରୀ ନିଖୋଜ ଥିବା ବେଳେ ପଡ଼ିଆ ବ୍ଲକ ଗିରିକାନନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମୁରୁବାନପଲ୍ଲୀ ଗ୍ରାମର ଇର୍ମା ମାଡ଼କାମିଙ୍କୁ ପୋଟେରୁ ନଦୀ ମଧ୍ୟରୁ ଉଦ୍ଧାର କରିଛି ଅଗ୍ନିଶମ ଓଡ୍ରାଫ୍ ଓ ପୋଲିସର ମିଳିତ ଟିମ୍। ଜଣେ ମାଛ ଧରିବାକୁ ଯାଇ ନିଖୋଜ ଥିବା ବେଳେ ଅନ୍ୟପଟେ ଆଉ ଜଣେ ଗ୍ରାମ ନିକଟସ୍ଥ ପୋଟେରୁ ନଦୀକୁ ନିଜର ମାଛ ମରା ଡଙ୍ଗା ଆଣିବାକୁ ଯାଇ ପ୍ରଖର ସ୍ରୋତରେ ଇର୍ମା ନଦୀ ଭିତରେ ଫସି ରହିଥିଲେ। ଇର୍ମାଙ୍କୁ 10 ଘଣ୍ଟାର କସରତ ପରେ ଉଦ୍ଧାର କରାଯାଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଅନ୍ୟପଟେ ପ୍ରଶୁରାମଙ୍କର ପତା ମିଳୁନି। ଆସନ୍ତା 12 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ପରେ 24 ରୁ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 13 ରୁ 15 ତାରିଖ ମଧ୍ୟରେ ବାଲେଶ୍ୱର ମୟୂରଭଞ୍ଜ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଯଦି ଲଘୁଚାପଟି ଦକ୍ଷିଣ ପଶ୍ଚିମବଙ୍ଗରେ ସୃଷ୍ଟି ହୁଏ ତେବେ ଏହି 3ଟି ଜିଲ୍ଲା ସହିତ ଭଦ୍ରକ ଢେଙ୍କାନାଳ କେନ୍ଦୁଝର ଯାଜପୁର ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 16 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବଜ୍ରାଘାତ ନେଲା ଜୀବନ। ବେତନଟି ଥାନା ଅଧୀନ ଘଡ଼ିସୋଳ ପଞ୍ଚାୟତର ଡୁମାପଦା ଗାଁ କ୍ଷେତରେ କାମ କରୁଥିବା ବେଳେ ଚାଲିଗଲା 2 ଜଣ ଭାଗଚାଷୀଙ୍କ ଜୀବନ। ମୃତକମାନେ ହେଉଛନ୍ତି ବେତନଟି ଥାନା ଅଧୀନ ଭୁରୁଡ଼ୁବଣି ଗାଁର ଗୋବିନ୍ଦ ଏବଂ ଶଙ୍ଖଜୋଡ଼ ଗ୍ରାମର ସି ଭାସିଦା। ଉଭୟ ପାଖାପାଖି ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇ ସେଇଠାରେ ହିଁ ଟଳି ପଡ଼ିଥିଲେ। ଉଭୟଙ୍କୁ ଉଦ୍ଧାର କରି ବେତନଟି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଥିଲେ। ମିସାଇଲ ଆକ୍ରମଣ ପରେ ଅଶାନ୍ତ ମଣିପୁର ସ୍ଥିତି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଶିକ୍ଷାର୍ଥୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ତେବେ ଏହାକୁ ଦୃଷ୍ଟିରେ ରଖି ପୁରା ରାଜ୍ୟରେ ଆସନ୍ତା 5 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। 15 ସେପ୍ଟେମ୍ବର ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମରୁଡ଼ି। ରାଜଧାନୀର ସବୁଠୁ ବଡ଼ ସରକାରୀ ହସ୍ପିଟାଲକୁ ସାରା ରାଜ୍ୟରୁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ରୋଗୀ। ହେଲେ ଡାକ୍ତର ଅଭାବରୁ କିଏ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି ତ କିଏ ଚିକିତ୍ସା ନ ପାଇ ଫେରି ଯାଉଛି। କ୍ୟାପିଟାଲ ହସ୍ପିଟାଲରେ ରହିବା କଥା 175 ଜଣ ଡାକ୍ତର, ହେଲେ ଏବେ 64ଟି ପଦବୀ ଅର୍ଥାତ 37% ଡାକ୍ତର ପଦ ଖାଲି ପଡ଼ିଛି। ଓଡ଼ିଶାର ମହିଳା ସନ୍ତରଣକାରୀ ଟିମ୍ ଇତିହାସ ରଚିଛନ୍ତି। ମାଙ୍ଗାଲୋରରେ ଅନୁଷ୍ଠିତ ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ସେମାନେ ରାଜ୍ୟ ପାଇଁ ପ୍ରଥମ ପଦକ ଜିତିଛନ୍ତି। 4x200 ଫ୍ରିଷ୍ଟାଇଲ୍ ବିଭାଗରେ ଓଡ଼ିଶା ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଛି। ପ୍ରତ୍ୟୁଷା ରାୟ, ସୃଷ୍ଟି ଉପାଧ୍ୟାୟ, ଦିବ୍ୟଙ୍ଗା ଦିବ୍ୟଜ୍ୟୋତି ପ୍ରଧାନ ଓ ସୋନିଆ ପଟେଲ ପ୍ରଦର୍ଶନ ମାଧ୍ୟମରେ ଓଡ଼ିଶାର ମାନ ବଢ଼ାଇଛନ୍ତି। ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ। ବିଧାୟକ ବଦ୍ରି ପାତ୍ରଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଉତ୍ତର ରଖିବାର ସହ ଓଲଟା ପ୍ରଶ୍ନ କରିଛନ୍ତି ଯେ 24 ବର୍ଷ ଆପଣଙ୍କ ସରକାର ଥିଲା, କାହିଁକି ବସୁନଥିଲା ଆପଣ କହିପାରିବେ? ଆମେ 3 ମାସ ହେବ ସରକାରକୁ ଆସିଛୁ, ନିୟମିତ କମିଟି ବସିବ, ଆଶ୍ୱାସନା ଦେଉଛୁ। ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବାର ଯୋଜନା ରହିଛି। ଗୋଟିଏ କି ଦୁଇଟା ନୁହେଁ, ଓଡ଼ିଶାରେ ଗଡ଼ିବ ଏକାସାଙ୍ଗେ 3ଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଯାତ୍ରୀଙ୍କ ସମୟ ବଞ୍ଚାଇବା ସହ 2ଟି ରାଜ୍ୟକୁ ସଂଯୋଗ ପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟର ଏହି ହାଇସ୍ପିଡ୍ ଟ୍ରେନ୍ ଏବଂ ଓଡ଼ିଶାର କୋଣ ଅନୁକୋଣକୁ ଛୁଇଁବ। ସୂଚନାଯୋଗ୍ୟ ଯେ ଚଳିତ ମାସ 15 ତାରିଖରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଦେଶରେ 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ନିକଟରେ ଶେଷ ହୋଇଥିବା ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ମାନେ ରେକର୍ଡ ସଂଖ୍ୟକ ପଦକ ଜିତିଛନ୍ତି। ଭାରତ ପାରାଅଲିମ୍ପିକ୍ସରେ 7ଟି ସ୍ୱର୍ଣ୍ଣ ସହ ମୋଟ 29ଟି ପଦକ କବ୍ଜା କରିଛି। ପୂର୍ବରୁ କୌଣସି ପାରାଅଲିମ୍ପିକ୍ସରେ ଭାରତ ଏତେ ସଂଖ୍ୟକ ପଦକ ଜିତିନଥିଲା। ଏହି ଐତିହାସିକ ସଫଳତା ପାଇଁ ଆଜି ଭାରତ ସରକାର ପଦକ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିମାନଙ୍କୁ କେନ୍ଦ୍ର ସରକାର 85 ଲକ୍ଷ ଟଙ୍କା ଦେବେ। ସେହିପରି ରୌପ୍ୟ ପଦକ ବିଜେତା 50 ଲକ୍ଷ ଓ ବ୍ରୋଞ୍ଜ ପଦକ ହାସଲ କରିଥିବା ଖେଳାଳିମାନେ 30 ଲକ୍ଷ ଟଙ୍କା ପାଇବେ। ଜଣେ 44 ବର୍ଷ ମହିଳା ଇ ସିମ୍ ଠକେଇର ଶିକାର ହୋଇଛନ୍ତି। ସେ ପ୍ରାୟ 27 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି।
এনেই নয়েডা সেক্টর 36 সাইবর ক্রাইম পুলিশ স্টেশনে এক মামলা রুজু করা যাইছি। সেক্টর 82 র বাসিন্দা জ্যোৎস্না ভাটিয়া এক ঘরই কোম্পানিরে কাম করন্তি। পুলিশের কহিবা অনুসারে অগস্ট 31 রে এক টেলিকম কোম্পানির জনে গ্রাহক সেবা অধিকারী তাঙ্কু হোয়াটসঅ্যাপ অ্যাপে কল করিথিলে। উক্ত সাইবর ঠক তাঙ্কু ই সিম র নুয়া ফিচর বিষয়ে কহিথিলে। যদি তাঙ্কু ফোন হজি যায় তেবে সে ই সিম কু অ্যাক্টিভ কলে তাঙ্কু ফোন মিলিযিব। উক্ত অভিযুক্ত মহিলাঙ্কর সমস্ত জমা পুঞ্জি কু উঠাই নেবা সহ তাঙ্কু নারে 7,40,000 টাকার ঋণ নেইছিবা জানা পড়িছি। ভারতর একমাত্র পরীক্ষিত বায়োসার পৃথ্বী প্রো মাটিকু রক্ষে সুস্থ দিয়ে নূয়া জীবন ধান পনিপরিবা ও ডালি জাতীয় ফসল পাই লাভদায়ক অমল বড়ায় রোগ কমায় আজ হি জমিরে প্রয়োগ করন্তু। রাজ্যর প্রত্যেক জিলা ও ব্লক পাই আমি ডিস্ট্রিবিউটর ও ডিলর নেউছু। যোগাযোগ পাই 9937054201 নম্বর কু ডায়াল করন্তু। আম সহ জড়ি হেবা পাই আমকু লাইক ফলো ও সাবস্ক্রাইব করন্তু। অধিক অপডেট পাই ভিজিট করন্তু আম ওয়েবসাইট thequiver.in।